মতে তু তো মনারে টোপা টোপা মেঘ করি দে। ହଉରେ ହସ ହସ ଯେତେ ପାରୁଛ ହସ, ଆଜି ମତେ ଦେଖିକି ହସ, କାଲି ସକାଳେ ତମେ ବି ଏମିତି କାନ୍ଦିବ ହେଲା, ଅପେକ୍ଷା କର। ଜଣେ କଳାକାର ପାଖକୁ ଆସି ଆପଣ ତ ବ୍ୟକ୍ତିଗତ କ୍ୱେଶ୍ଚିନ୍ ପଡ଼ୁଛନ୍ତି, କାଲି ସକାଳେ ମୋ ସ୍ୱାମୀ ସ୍ତ୍ରୀ କ'ଣ ହବ ଆପଣ ଦେଇ ରହିବି? ନାଇଁ, କାର୍ଯ୍ୟକ୍ରମ ବନ୍ଦ ହୁଅନ୍ତୁ, କ୍ୟାମେରା ବନ୍ଦ କରନ୍ତୁ, ଲାଇଟ୍ ବନ୍ଦ କରନ୍ତୁ, ପ୍ଲିଜ୍ ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ, ଆସନ୍ତୁ ବାହାରକୁ ଚାଲନ୍ତୁ। ଶ୍ରୀମାନ ସବୁ ଜାଣନ୍ତି, ଆଜି କେବଳ ତରଙ୍ଗ ମ୍ୟୁଜିକ୍ରେ।